ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ 22 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଅକ୍ଟୋବରରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର ଉପରି ଭାଗରେ 5.8 କିମି ଯାଏ ବ୍ୟାପ୍ତ ଅଛି। ଆସନ୍ତା 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ତେଣୁ ସମୁଦ୍ର ଭିତରକୁ ଯିବାକୁ ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 22 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ 23 ତାରିଖରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପର ରୂପ ନେବା ପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନା ତାଲିକା ବାଦ୍ ପଡ଼ିଲେ ହଜାର ହଜାର ଆବେଦନକାରୀ। କିଏ କଲା ଷଡ଼ଯନ୍ତ୍ର, କାହିଁକି ପଡ଼ିଲେ ବାଦ୍? ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି। ହଜାର ହଜାର ଆବେଦନକାରୀ ବାଦ୍ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଓ କିଏ ବାଦ୍ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସୁଭଦ୍ରାର ହିତାଧିକାରୀ 5000 ପାଇ ଖୁସ୍ ଏବେ, କିନ୍ତୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ଖସୁନି। ସୁଭଦ୍ରା ୱେବସାଇଟରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଯେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ନେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେମାନଙ୍କର ଜମି ନାହିଁ, ଅଥଚ 5 ଏକର ଜମି ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ, ଟପ୍ପର ହେଲେ ଶ୍ୱେତାଶ୍ରୀ ମହାପାତ୍ର। ଆଜି ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ଏଥର ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଓ 5 ଜଣ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପରବୀନ ପରିଡ଼ା ରହିଥିବା ବେଳେ ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି ଅଛନ୍ତି। ଚତୁର୍ଥରେ ପ୍ରଜ୍ଞା ପରଗମ୍ମା ଓ ପଞ୍ଚମରେ ଆଜାଦ କୁମାର ସାହୁ ରହିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022ର ଫଳାଫଳ ଆଜି ଘୋଷଣା ହୋଇଛି। ଲୋକସେବା ଆୟୋଗର ୱେବସାଇଟ୍ ww.opsc.gov.inରେ ଫଳାଫଳ ଉପଲବ୍ଧ ରହିଛି। 2022ରେ ମୋଟ 92,914 ଜଣ ଆଶାୟୀ ଆବେଦନ କରିଥିଲେ। ପରୀକ୍ଷା ଦେଇଥିଲେ 40,586 ଜଣ। ଏଣ୍ଟ୍ରାନ୍ସରେ ମୋଟ 8220 ଜଣ କୃତକାର୍ଯ୍ୟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 1366 ଜଣ ଦସ୍ତାବିଜ ଯାଞ୍ଚ ଓ ସାକ୍ଷାତକାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 683 ଜଣ କୃତକାର୍ଯ୍ୟ ହୋଇ ନିଜ ସ୍ୱପ୍ନ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଆଦିବାସୀ ହୋଇଥିବାରୁ ତାଙ୍କୁ ନିମନ୍ତ୍ରଣ ମିଳିନଥିଲା। ରାୟବରେଲି ସାଂସଦ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ରାଞ୍ଚିରେ ସମ୍ବିଧାନ ସମ୍ମାନ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ଆଦିବାସୀଙ୍କ ଜମି ଛଡ଼ାଇ ନେଇ ସେମାନଙ୍କ ପରିଚୟ ହଟାଇବାକୁ ବିଜେପି ଚାହୁଁଛି। ବିଜେପି ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ସମ୍ବିଧାନ 70-80 ବର୍ଷ ପୁରୁଣା ନୁହେଁ, ସମ୍ବିଧାନ ତିଆରି କରିବାର ଧାରଣା ହଜାର ବର୍ଷ ପୁରୁଣା। ଯେତେବେଳେ ମୁଁ ଦେଶର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକା ଦେଖିଲି, ଦଳିତ, ଆଦିବାସୀ ଏବଂ ଓବିସିଙ୍କ ନାମ ଏଥିରେ ନାହିଁ। ସମାନ ବ୍ୟକ୍ତି ହାଲୁଆ ବଣ୍ଟନ କରୁଛନ୍ତି ଏବଂ ସମାନ ବ୍ୟକ୍ତି ହାଲୁଆ ଖାଉଛନ୍ତି। ରାଷ୍ଟ୍ରପତି ଜଣେ ଆଦିବାସୀ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ ସଂସଦର ଉଦ୍ଘାଟନ ଏବଂ ରାମ ମନ୍ଦିରର ଉଦ୍ଘାଟନ ହୋଇଥିଲେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଏହାର କାରଣ ହେଉଛି ସେ ଜଣେ ଆଦିବାସୀ। ବଡ଼ ବ୍ୟବସାୟୀଙ୍କୁ ସେମାନଙ୍କ ସ୍ଥାନରେ ଡକାଗଲା। ଏହା ସମ୍ବିଧାନର ଅପମାନ ନୁହେଁ କି? କଂଗ୍ରେସ ସାଂସଦ କହିଛନ୍ତି ଯେ ନିର୍ବାଚନ ଆୟୋଗ ମଧ୍ୟ ସମ୍ବିଧାନର ସୁରକ୍ଷା କରୁନାହାନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ଦାମୀ ଘଡ଼ି ଓ ଜୋତା, ଜିଏସଟି ମନ୍ତ୍ରୀ ଗୋଷ୍ଠୀର ସୁପାରିଶ। ଜିଏସଟି ହାରକୁ ନେଇ ଗଠିତ ମନ୍ତ୍ରୀ ଗୋଷ୍ଠୀ ଜିଓଏମ୍ ଶନିବାର 20 ଲିଟର ପାଣି ବୋତଲ, ସାଇକେଲ ଏବଂ ଅଭ୍ୟାସ ନେଟବୁକ୍ ଉପରେ ଟିକସ ହାର 18 ପରସେଣ୍ଟରୁ 5 ପରସେଣ୍ଟକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସଟି କମାଇବାକୁ ସୁପାରିଶ କରାଯାଇଛି। ସେପଟେ ଜିଓଏମ୍ ଦାମୀ ଘଡ଼ି ଓ ଜୋତା ଉପରେ ଟିକସ ବଢ଼ାଇବାକୁ ପରାମର୍ଶ ଦେଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସଟି ହାରକୁ ନେଇ ଜିଓଏମ୍ର ନିଷ୍ପତ୍ତି ଦ୍ୱାରା 22,000 କୋଟି ଟଙ୍କାର ରାଜସ୍ୱ ଲାଭ ହେବ ବୋଲି ଆଶା କରାଯାଉଛି। 20 ଲିଟର କିମ୍ବା ତା'ଠାରୁ ଅଧିକ ମୂଲ୍ୟର ପାଣି ବୋତଲ ଉପରେ ଜିଏସଟି 18 ପରସେଣ୍ଟରୁ 5 ପରସେଣ୍ଟକୁ ହ୍ରାସ କରିବାକୁ ମନ୍ତ୍ରୀ ଗୋଷ୍ଠୀ ସୁପାରିଶ କରିଛି।